କାଶିଆ ଜିନ୍ଦଲ ଲୌହ ଖଣି ବିବାଦ 7 ଦିନ ମଧ୍ୟରେ ସମାଧାନ ନହେଲେ ଅର୍ଥନୈତିକ ଅବରୋଧ। ଜୟ ଜଗନ୍ନାଥ ବନ୍ଧୁମାନେ, ଉପାନ୍ତ ଓଡ଼ିଶାରେ ଆପଣମାନଙ୍କୁ ସ୍ୱାଗତ। ଆମକୁ ଜଙ୍ଗଲ ଦିଅ, ଜମି ଦିଅ, ଖଣି ବି ଦିଅ। ଏଠାରେ ଖଣି ଚାଲିଲେ ଅଞ୍ଚଳର ବିକାଶ ହେବ। ଅଞ୍ଚଳବାସୀଙ୍କ ଆର୍ଥିକ ସ୍ଥିତି ବଦଳିଯିବ। ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ଗମନାଗମନ ଆଦି ମୌଳିକ ସମସ୍ୟାର ସମାଧାନ ସହିତ ପ୍ରଭାବିତ ଗ୍ରାମବାସୀଙ୍କୁ ଯୋଗ୍ୟତା ଅନୁସାରେ ନିଯୁକ୍ତି ଓ ପରିବହନ କାର୍ଯ୍ୟରେ ଗ୍ରାମବାସୀଙ୍କୁ ସାମିଲ କରାଯିବ। କମ୍ପାନୀ କର୍ତ୍ତୃପକ୍ଷଙ୍କ ଏପରି ମିଠା ପ୍ରତିଶ୍ରୁତିରେ ଭାସିଯାଇ ସେରେଣ୍ଡା ଓ ଭଦ୍ରାସାହି ପଞ୍ଚାୟତବାସୀ ବିଗତ 3 ବର୍ଷ ହେଲା କମ୍ପାନୀକୁ ସହଯୋଗ କରି ଆସୁଥିବା ବେଳେ ସବୁକିଛି ସୁରୁଖୁରୁରେ ଚାଲିଥିଲା। ତେବେ 2022 ମସିହା ଏପ୍ରିଲ 26ରେ ହୋଇଥିବା କମ୍ପାନୀ କର୍ତ୍ତୃପକ୍ଷ ଓ ଗ୍ରାମବାସୀଙ୍କ ମଧ୍ୟରେ ହୋଇଥିବା ରାଜିନାମା ଅନୁସାରେ ସେରେଣ୍ଡା ଓ ଭଦ୍ରାସାହି ଗ୍ରାମ ପଞ୍ଚାୟତର 50ଟି ସ୍ଥାନୀୟ ପରିବହନ ସଂସ୍ଥା ଜିନ୍ଦଲ ଖଣିରେ କାର୍ଯ୍ୟ କରି ଆସୁଥିଲେ। ତେବେ କମ୍ପାନୀ କର୍ତ୍ତୃପକ୍ଷ ମିଳିତ ରାଜିନାମାକୁ ଖିଲାପ କରି ସ୍ଥାନୀୟ ପରିବହନ ସଂସ୍ଥା ହାତରୁ କାର୍ଯ୍ୟ ଛଡ଼ାଇ ନେଇ ବାହାର ଅଞ୍ଚଳର ଏକ ପରିବହନ ସଂସ୍ଥାକୁ ଏକତରଫା ଭାବେ ପ୍ରଦାନ କରାଯିବା ଦ୍ୱାରା ସ୍ଥାନୀୟ ଅଞ୍ଚଳରେ ଅଶାନ୍ତ ବାତାବରଣ ସୃଷ୍ଟି ହୋଇଛି। ତେବେ ଗତ 21 ତାରିଖରୁ ସେରେଣ୍ଡା ଓ ଭଦ୍ରାସାହି ଗ୍ରାମ ପଞ୍ଚାୟତର 3000ରୁ ଉର୍ଦ୍ଧ୍ୱ ଗ୍ରାମବାସୀ 8 ଦଫା ଦାବି ନେଇ ପୁଣି ଥରେ ଧାରଣାରେ ବସିଛନ୍ତି। ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି, ପରିବହନ କାର୍ଯ୍ୟ ପ୍ରଦାନ, ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ ସୁବିଧା ଆଦି ମୁଖ୍ୟ ଦାବି ରହିଛି। ତେବେ ଆନ୍ଦୋଳନର 12 ଦିନ ପରେ ମଧ୍ୟ କମ୍ପାନୀ ପକ୍ଷରୁ ଏହାର ସମାଧାନ ନିମନ୍ତେ କୌଣସି ପଦକ୍ଷେପ ନିଆଯାଇନଥିବାରୁ ଗତ ଜୁଲାଇ 2 ତାରିଖରେ ପୁଣି ଥରେ ଦାବିପତ୍ର ଦିଆଯାଇ ଆଗାମୀ 7 ଦିନ ମଧ୍ୟରେ ଏହାର ସମାଧାନ କରାନଗଲେ ଆସନ୍ତା 9 ତାରିଖରୁ ଖଣିର ପରିବହନ କାର୍ଯ୍ୟ ବନ୍ଦ କରାଯାଇ ଅର୍ଥନୈତିକ ଅବରୋଧ କରିବେ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ତେଣୁ ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ କରାଯିବା ଆବଶ୍ୟକ ବୋଲି ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଉଛି।